ଭୋଜନକୁ ଭଗବାନଙ୍କର ଏକ ଆଶୀର୍ବାଦ ବୋଲି କୁହାଯାଏ। ତେଣୁ ଅନ୍ନର ଅନାଦର ଆଦୌ କରନ୍ତୁ ନାହିଁ। ବାସ୍ତୁଶାସ୍ତ୍ରରେ ଭୋଜନ ପ୍ରସ୍ତୁତି କରିବା ଠାରୁ ନେଇ ଭୋଜନ ଗ୍ରହଣ କରିବା ମଧ୍ୟରେ କିଛି ବିଶେଷ ନିୟମ ରହିଛି। ଏହି ଉପାୟ ଆପଣାଇଲେ ସର୍ବଦା ମା ଲକ୍ଷ୍ମୀଙ୍କ କୃପା ମିଳିବା ସହ କେବେ ଅନ୍ନର ଅଭାବ ରହିବ ନାହିଁ। ଜାଣନ୍ତୁ ଯେ ରୋଷେଇ ଘରକୁ ସର୍ବଦା ସ୍ୱଚ୍ଛ ରଖନ୍ତୁ। ସ୍ନାନ ନକରି ରୋଷେଇ ଘରେ ପ୍ରବେଶ କରନ୍ତୁ ନାହିଁ କିମ୍ବା ରାତିରେ ପିନ୍ଧିଥିବା ବସ୍ତ୍ର ବଦଳାଇ ସକାଳେ ରୋଷେଇ ଘରେ ପ୍ରବେଶ କରନ୍ତୁ। ଭୋଜନ ପ୍ରସ୍ତୁତି ସମୟରେ ସର୍ବଦା ଖୁସି ମନରେ ପ୍ରସ୍ତୁତ କରନ୍ତୁ। ରୋଷେଇ ଘରେ ଯେପରି ପ୍ରଚୁର ସୂର୍ଯ୍ୟାଲୋକ ପଡ଼ୁଥିବା ଆବଶ୍ୟକ। ଭୋଜନ ପ୍ରସ୍ତୁତି ସମୟରେ ମୁହଁ ସର୍ବଦା ପୂର୍ବ ଦିଗକୁ ରଖି ପ୍ରସ୍ତୁତ କରନ୍ତୁ। ପଶ୍ଚିମ ଦିଗକୁ ଚାହିଁ ଭୋଜନ ପ୍ରସ୍ତୁତ କଲେ ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟଜନିତ ସମସ୍ୟା ସୃଷ୍ଟି ହୋଇଥାଏ ବୋଲି କୁହାଯାଏ। ଘରେ ଧନର ଅଭାବ ହେଉଥିଲେ ଉତ୍ତର ଦିଗକୁ ଚାହିଁ ଭୋଜନ କରନ୍ତୁ। ଘରର ମୁଖ୍ୟଙ୍କୁ ସର୍ବଦା ଉତ୍ତର ଦିଗକୁ ଚାହିଁ ଭୋଜନ କରିବା ଉଚିତ। ଭୋଜନ କରିବା ପୂର୍ବରୁ ନିଜର ଇଷ୍ଟ ଦେବତାଙ୍କୁ ପ୍ରଣାମ ଜଣାନ୍ତୁ। ଗାଈକୁ ପ୍ରତିଦିନ ଏକ ରୁଟି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଘରେ ଟଙ୍କା ପଇସାର ଅଭାବ ହୋଇନଥାଏ। ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟ ସୁସ୍ଥ ରହିଥାଏ। ଅଇଁଠା ବାସନକୁ ଅଧିକ ସମୟ ଯାଏଁ ପକାଇ ରଖନ୍ତୁ ନାହିଁ। ଏହାଦ୍ୱାରା ନକାରାତ୍ମକ ଶକ୍ତି ପ୍ରବେଶ କରିଥାଏ। ଘରେ ଖାଦ୍ୟ ଖାଇବା ଟେବୁଲ ଥିଲେ ଏହା ଉପରେ କିଛି ଖାଦ୍ୟ ଜିନିଷ ନିଶ୍ଚୟ ରଖନ୍ତୁ। ଭୋଜନ ସମୟରେ ଟିଭି ଓ ମୋବାଇଲ ଆଦୌ ବ୍ୟବହାର କରନ୍ତୁ ନାହିଁ। ଭୋଜନ ପରେ ଖାଦ୍ୟ ଖାଉଥିବା ସ୍ଥାନକୁ ସଫା କରନ୍ତୁ। ଭୋଜନ ପରେ ମା ଲକ୍ଷ୍ମୀଙ୍କୁ ଧନ୍ୟବାଦ ଜଣାନ୍ତୁ। ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।